ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମନର ମଣିଷଟା ଅଚାନକ ଫୋନ୍ ଉଠାଇବା ବନ୍ଦ କରିଦେଇଥିଲା। ମେସେଜର କୌଣସି ଉତ୍ତର ଦେଉନଥିଲା। ପାଗଳ ହୋଇଯାଇଥିଲା ପ୍ରେମିକ ଅର୍ଜୁନ। କ'ଣ ପାଇଁ ମୀରା ମୋ ସହ ଏମିତି କଲା? ମୋର ଭୁଲ କେଉଁଠି ରହିଲା? ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖେଇ ଆଜି ଏମିତି ଆଭଏଡ଼ କରିବାର ମାନେ କ'ଣ ଥିଲା? ରାତି ରାତି ଅନିଦ୍ରା ହେଇ ଅନେକ କାନ୍ଦିଛି ଭାଇ। ହେଲେ ୟାର ଭିତରେ ମୋତେ ଗୋଟେ ଚିଠି ମିଳିଲା। ଆଉ ସେହି ଚିଠି ପଢ଼ି ଯେତେବେଳେ ମୀରା ଘରେ ପହଞ୍ଚିଥିଲି ସେତେବେଳକୁ ସବୁକିଛି ସରିଯାଇଥିଲା ପ୍ରତାପ ଭାଇ। ସେଦିନ ବୋଧେ ମୁଁ ଜୀବନରେ ସବୁଠୁ ବେଶୀ କାନ୍ଦିଥିଲି। ଚିତ୍କାର କରି କରି ମୀରାକୁ ଫେରି ଆସିବାକୁ ଅନୁରୋଧ କରୁଥିଲି। ହେଲେ ସେ କିଛି ଶୁଣିନଥିଲା କି ଶୁଣିବା ପରିସ୍ଥିତିରେ ନଥିଲା ପ୍ରତାପ ଭାଇ। ଏ କାହାଣୀ ଏମିତି ଏକ ହୃଦୟ ବିଦାରକ କାହାଣୀ ଥିଲା। ଅର୍ଜୁନଠୁ ପୁରା କଥା ଶୁଣିବା ପରେ ଏ କାହାଣୀ କେଉଁଠୁ ଆରମ୍ଭ କରିବି ଭାବିପାରୁନଥିଲି। ହେଲେ ଅର୍ଜୁନ କହିଥିବା କଥା ଅନୁସାରେ ଏ କାହାଣୀ ଲେଖିବା ଆରମ୍ଭ କରିଥିଲି। ଭାଇ, ଆମ ପ୍ରେମକୁ ସିନେମାର କାହାଣୀ ନଥିଲା, ନା ବଡ଼ ବଡ଼ ପ୍ରତିଶ୍ରୁତି, ନା ଦାମୀ ଉପହାର। କେବଳ ଆମେ ଆମ ପ୍ରେମକୁ ନେଇ ସ୍ୱପ୍ନ ଦେଖି ଚାଲିଥିଲୁ। କିଛି ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବା ଆଉ ସାରା ଜୀବନ ସାଥୀ ରହିବାର ପ୍ରତିଶ୍ରୁତି ନେଇ ଆମ ସମ୍ପର୍କ ଢେରେ ଆଗକୁ ବଢ଼ି ଯାଇଥିଲା। ଏ ପ୍ରେମ କାହାଣୀ ଥିଲା ଦୁଇ ପ୍ରେମୀ ଯୁଗଳ ମୀରା ଆଉ ଅର୍ଜୁନର ପ୍ରେମ କାହାଣୀ। ଏ ପ୍ରେମ ଏମିତି ସେମିତି ପ୍ରେମ ନଥିଲା ଆଜ୍ଞା। ଇଏ ସେହି ପବିତ୍ର ପ୍ରେମ ଥିଲା ଯେଉଁ ପ୍ରେମ କେବେ ହାରିବା ଭଳି ମନେ ହେଉନଥିଲା। ଦିନେ ଅର୍ଜୁନର ଟ୍ରାନ୍ସଫର ଅନ୍ୟ ଏକ ସହରକୁ ହୋଇଯାଏ। ଅର୍ଜୁନ ମୀରାକୁ ଛାଡ଼ି ଚାଲିଯାଏ ଦୂରରେ ଥିବା ସେହି ସହରକୁ। ମୀରା ଅର୍ଜୁନ ବିନା ଭାଙ୍ଗି ପଡ଼େ। ଅର୍ଜୁନକୁ ବିଦାୟ ଦେବା ବେଳେ ଅନେକ କାନ୍ଦେ। ହେଲେ ଅର୍ଜୁନ ମୀରାକୁ ବୁଝାଇବାକୁ ଚେଷ୍ଟା କରେ, ମୁଁ ଖୁବ୍ ଶୀଘ୍ର ଆସିବି, ଆମେ ଦେଖିଥିବା ସବୁ ସ୍ୱପ୍ନ ଆମର ପୂରଣ କରିବା। ମୀରାକୁ ଛାଡ଼ି ଗଲାବେଳେ ଅର୍ଜୁନର ଆଖି ବି ଛଳ ଛଳ ହୋଇଯାଏ। ଅର୍ଜୁନ କିନ୍ତୁ ମୀରା ସାମ୍ନାରେ କାନ୍ଦିପାରେ ନା ଆଜ୍ଞା। ଧୀରେ ଧୀରେ ସମୟ ବଢ଼ି ଚାଲିଲା। ଉଭୟଙ୍କ ଭିତରେ ଦୂରତା ବି ବଢ଼ି ଚାଲିଲା। ହେଲେ ସେ ପବିତ୍ର ପ୍ରେମ କିନ୍ତୁ କାହା ମନ ଭିତରେ ଟିକେ ବି କମି ନଥିଲା। ବରଂ ଉଭୟଙ୍କ ଦୂରତା ଉଭୟଙ୍କୁ ବେଶୀ ବେଶୀ ପ୍ରେମ ବନ୍ଧନରେ ବାନ୍ଧି ଚାଲିଥିଲା। ପ୍ରତିଦିନ ଫୋନ୍ରେ କଥା ହେବା, ମେସେଜ କରିବା, ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିବା ଭିତରେ ଦିନ ପରେ ଦିନ ଗଡ଼ି ଚାଲିଥିଲା। ଦିନେ ମୀରା ଅଚାନକ ଅସୁସ୍ଥ ହୋଇପଡ଼େ ଆଉ ଡାକ୍ତର ପାଖକୁ ଯାଏ। ଡାକ୍ତର ପରୀକ୍ଷା କରିବା ପରେ ଯାହା କୁହନ୍ତି ମୀରା ଶୁଣିବା ପରେ ନିଜକୁ ସମ୍ଭାଳି ପାରେ ନା। ମୀରାକୁ ବ୍ଲଡ଼ କ୍ୟାନ୍ସର ହେଇଥିଲା ଆଉ ସେଇଟା ପୁରା ଲାଷ୍ଟ ଷ୍ଟେଜ୍ରେ ଥିଲା। ମୀରା ଏକଥା ଜାଣିବା ପରେ ଅର୍ଜୁନକୁ କିଛି ଜଣାଇବା ବଦଳରେ ତାଠୁ ଧୀରେ ଧୀରେ ଦୂରେଇବାକୁ ଲାଗିଲା। ଫୋନ୍ ଉଠାଇବା ବନ୍ଦ କରିଦେଲା। ମେସେଜର ରିପ୍ଲାଏ ବି ଦେଉନଥିଲା। ମୀରା ଅଚାନକ ଏମିତି କରିବା ଦେଖି ଅର୍ଜୁନ ନିଜକୁ ସମ୍ଭାଳି ପାରିଲାନି ଆଜ୍ଞା। ମୀରା ପାଇଁ ପାଗଳ ଅର୍ଜୁନ ଧୀରେ ଧୀରେ ଖାଇବା ପିଇବା ବି ଛାଡ଼ି ଦେଇଥିଲା। ରାତିରେ ନିଦ ଆସିବା ତ ଦୂରର କଥା, କାନ୍ଦି କାନ୍ଦି କେତେ ଯେ ଟକିଆ ଭିଜେଇ ଦେଇଛି ତାର ହିସାବ ନଥିଲା। ମୀରାକୁ ଯେତେ ଯନ୍ତ୍ରଣା ହେଲେ ବି ନିଜ ହୃଦୟକୁ ପଥର କରି ଅର୍ଜୁନକୁ କିଛି ବି ଜଣାଇବାକୁ ଜମା ବି ଦେଇନଥିଲା। ମୀରା କେବଳ ଗୋଟିଏ କଥା କହୁଥିଲା, ମୋତେ ଭୁଲିଯାଅ ଅର୍ଜୁନ, ମୁଁ କେବେ ତମର ହେଇପାରିବିନି। କିଛି ମାସ ପରେ ଶେଷରେ ମୀରାର ଶେଷ ସମୟ ଆସିଯାଇଥିଲା। ଆଉ ସେ ଗୋଟେ ଚିଠି ଅର୍ଜୁନ ପାଇଁ ଲେଖି ପୋଷ୍ଟ କରିଦେଇଥିଲା। ହଠାତ୍ ଅର୍ଜୁନ ପାଖରେ ସେ ଚିଠି ପହଞ୍ଚିବା ପରେ ଅର୍ଜୁନ ଚିଠି ଖୋଲିଥିଲା ଆଉ ମୀରାର ଚିଠି ଦେଖି ତୁରନ୍ତ ଖୋଲି ପଢ଼ିବା ଆରମ୍ଭ କରିଦେଇଥିଲା। ଯେଉଁଥିରେ ଲେଖା ଥିଲା, ଅର୍ଜୁନ, ତମେ ଯେତେବେଳେ ଏ ଚିଠି ପଢ଼ୁଥିବ ସେତେବେଳେ ବୋଧହୁଏ ମୁଁ ଏ ଦୁନିଆରେ ନଥିବି। ମୁଁ କେବେ ତମକୁ ଛାଡ଼ି ଯାଇନଥିଲି। ମୋର ଶେଷ ସମୟ ପର୍ଯ୍ୟନ୍ତ ତମେ କେବଳ ମୋ ହୃଦୟରେ ଥିଲ, ଅଛ ଆଉ ସବୁଦିନ ପାଇଁ ରହିବ। ମୋ ପାଇଁ ତମ ଜୀବନ ଅଟକି ଯାଉ ବୋଲି ମୁଁ କେବେ ଚାହୁଁନଥିଲି। ଯେଉଁଥିପାଇଁ ତମକୁ ମୋ କଥା ମୁଁ ଜଣେଇ ନଥିଲି। ମୁଁ ତମକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଲ ପାଉଥିଲି। ଆଉ ଯଦି ପୁଣି ଥରେ ଜନ୍ମ ନିଏ ନା, ସେତେବେଳେ କେବଳ ତମକୁ ଖୋଜିବି। ମୁଁ ଆଉ କାହାର ହେଇପାରିବିନି ଅର୍ଜୁନ। ମୋ କଥା ଭାବି ଜମା ବି ମନ ଦୁଃଖ କରିବନି। ବିଧିର ବିଧାନ ଆଗରେ କେହି କିଛି କରିପାରିବେନି। ଚିଠି ପଢ଼ି ସାରିବା ବେଳକୁ ଅର୍ଜୁନ ଆଖିରେ ଥିଲା ଆଖିଏ ଲୁହ। ସେହି ଲୁହଭରା ଆଖି ଆଉ ଛାତି ଭିତରେ ଥିବା ହୃଦୟର ସେ କୋହକୁ ସାଥିରେ ନେଇ ବାହାରି ଯାଇଥିଲା ମୀରା ଘରକୁ। ଯେତେବେଳେ ମୀରା ଘରେ ପହଞ୍ଚି ଅର୍ଜୁନ ମୀରାର ଫଟୋ କାନ୍ଥରେ ଦେଖେ ସେତେବେଳେ ଅର୍ଜୁନ ନିଜକୁ ସମ୍ଭାଳି ପାରେ ନା ଆଜ୍ଞା। ଚିତ୍କାର କରି କରି କାନ୍ଦିବାକୁ ଲାଗେ। ହେଲେ ସେ ଚିତ୍କାର ଶୁଣିବାକୁ ମୀରା ଏ ଦୁନିଆରେ ନଥିଲା। ଅର୍ଜୁନ ମାର୍କେଟ ଯାଏ, ଗୋଲାପ ଫୁଲ କିଣି ଆଣେ ଆଉ ମୀରା ଫଟୋରେ ଗୋଲାପ ଦେଇ କୁହେ, ମୀରା, ମୁଁ କେବଳ ତମର। ଏ ଜନ୍ମରେ ତମେ ମୋର ନ ହେଇପାଇଲ କ'ଣ ହେଲା, ଆର ଜନ୍ମରେ ତମକୁ ନିଶ୍ଚିତ ଅପେକ୍ଷା କରିବି। କେବଳ ଆର ଜନ୍ମରେ ନୁହେଁ, ସବୁ ଜନ୍ମରେ ତୁମକୁ ପାଇବାକୁ ମୁଁ ସେମିତି ଅପେକ୍ଷା କରିବି। ଏ ଜନ୍ମଟା ତମ ଭାବନା ଆଉ ତମ ସହ ବିତେଇଥିବା ସେ ସ୍ମୃତିକୁ ସାଥିରେ ନେଇ ବାକି ଜୀବନ କାଟିବାକୁ ଚେଷ୍ଟା କରିବି। ବାସ୍ ପ୍ରତାପ ଭାଇ, ସେଦିନଠୁ କେବଳ ମୀରା ସ୍ମୃତିରେ ସାରା ଜୀବନ କାଟିବାକୁ ନିଷ୍ପତ୍ତି ନେଇ ଜୀବନର ବାଟ ଚାଲିବାକୁ ପ୍ରୟାସ କରୁଛି। ବା ଭାଇ ବା, ମାନିବାକୁ ପଡ଼ିବ ତମ ପ୍ରେମକୁ। ଆଜିକାଲି ବଞ୍ଚି ଥାଉ ଥାଉ କିଏ ନିଜ ପ୍ରେମକୁ ଧୋକା ଦେଉଛି ତ କିଏ ଆଉ କାହାକୁ ମନ ଦେଇ ନୂଆ ପ୍ରେମ ପାଇସାରିବା ପରେ ନିଜ ପୁରୁଣା ପ୍ରେମକୁ ମାରିବାକୁ ପ୍ରେମିକ କି ପ୍ରେମିକାର ଜୀବନ ନେବାକୁ ପଛଉନାହାନ୍ତି। ହେଲେ ଅର୍ଜୁନ ଆଉ ମୀରାଙ୍କ ପ୍ରେମ କାହାଣୀ ଆଜି ସବୁ ପ୍ରେମୀ ଯୁଗଳଙ୍କ ପାଇଁ ଉଦାହରଣ ସାଜିଛି।
ଅର୍ଜୁନ ନିଜ ପ୍ରେମକୁ ହରେଇ ସାରା ଜୀବନ ଏକୁଟିଆ ରହିବାକୁ ନିଷ୍ପତ୍ତି ନେଇ କ'ଣ ଠିକ୍ କରିଛି? କମେଣ୍ଟ କରି ଉତ୍ତର ଦେବା ସହିତ ଆଜିର ଏ ହୃଦୟସ୍ପର୍ଶୀ କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମା ହିଁ ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।